ନାକୁ ରହିଛି ପ୍ରକଳ୍ପ, ହେଲେ ଲୋକଙ୍କ ପାଖେ ପହଞ୍ଚୁନି ପାଣି। 2 ବର୍ଷ ହେଲା ସରୁଣି ଜଳ କଷ୍ଟ, କାମରେ ଆସୁନି ବାଲେଶ୍ୱର ଜିଲ୍ଲା ପାର୍ବତୀପୁରର ପାନୀୟ ଜଳ ପ୍ରକଳ୍ପ। ପାଇପ ମରାମତି ଅଭାବରୁ 2 ବର୍ଷ ହେଲା ଜଳ କଷ୍ଟ ଭୋଗୁଛନ୍ତି ଲୋକ। 10 ବର୍ଷ ତଳେ ପ୍ରକଳ୍ପ ପ୍ରତିଷ୍ଠା କରାଯାଇଥିବା ବେଳେ 3 ବର୍ଷ ତଳେ ବସୁଧା ଯୋଜନାରେ 1,50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ପ୍ରତିଷ୍ଠା କରାଯାଇଥିଲା। ଏହି ଟାଙ୍କିରୁ ପାର୍ବତୀପୁର, ଗଣ୍ଡିବେଡ଼, ମାଟିଆଳପଦା ଗ୍ରାମ ଏବଂ ଜଗନ୍ନାଥ ମନ୍ଦିର, ଗଣ୍ଡିବେଡ଼ ବଜାର, ସ୍କୁଲ ଏବଂ ମେଡିକାଲକୁ ସଂଯୋଗ କରାଯାଇଥିଲା। ହେଲେ 2 ବର୍ଷ ପୂର୍ବରୁ ମାର୍କଣା ଗଣ୍ଡିବେଡ଼ ରାସ୍ତା କାମ ବେଳେ ରାସ୍ତାର ପାଇପ୍ଗୁଡ଼ିକ ନଷ୍ଟ ହୋଇଯାଇଛି। ଖାଲି ସେତିକି ନୁହେଁ, ପାଣିକଳଗୁଡ଼ିକ ମଧ୍ୟ ଭାଙ୍ଗିରୁଜି ଗଲାଣି। ସେପଟେ ମାଟିଆଳପଦା ଗାଁରେ 7ଟି ନଳକୂପ ମଧ୍ୟରେ 5ଟି ଅଚଳ ହୋଇପଡ଼ିରହିଛି, ଫଳରେ ଲୋକମାନେ ଖରାଦିନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଆମର ଏଠାରେ ପାଣି ଆସୁଥିଲା, ଆମେ ଟିକେ ଭଲରେ ଚଳିପାରୁଥିଲୁ। ଏଇଖିଣି 2 ବର୍ଷ ହେଲା ପାଣି ବନ୍ଦ ହେଇଯିବାରୁ ଆମେ ଟିକେ ପାଣି ପାଇଁ ଅସୁବିଧା ହେଉଛି ଆଉ। ଏଠି ଆମର ଯିବା ଆସିବା 50-60 ଭିତରେ ଚଳନ୍ତି, ଆଉ ଏଇଖିଣି ହଇରାଣ ହେଉଛୁ। ପାଣି ପାଇଁ ଟିକେ ଯଦି ସୁବିଧା କରିଦିଅନ୍ତେ ଆମେ ଟିକେ ଭଲରେ ଚଳନ୍ତୁ ଆଉ। କ'ଣ କହିବେ, ସରକାର ତାଙ୍କର ପକାଉନାହାନ୍ତି, କେହି ବୁଝୁନାହାନ୍ତି। 10-15 ବର୍ଷ ହେଲା ବନ୍ଦ ହେଇଗଲାଣି, ଆଉ ଲାଇନ୍ ପାଣି ଆସୁଥିଲା ସିଏ ବି ବନ୍ଦ ହେଇଯାଇଛି। ଏଇଠି ଗୋଟେ ପଇନେ ବି ଭଲ ସୁବିଧା ହୁଅନ୍ତା, ପାଣି ଟିକେ ନାଗି ହଇରାଣ। ସବୁ ଘର ଘର କା ଯିଏ ଯେଉଁଠି ଗୋଟେ ଟିୱେଲ୍ ପକେଇକିରି ଚଳୁଛନ୍ତି। ଏଠି ତ ସରକାର ତରଫରୁ 5-7ଟା ବାକ୍ସ ଟିୱେଲ୍ ବସିଥିଲା, ଅଦ୍ୟାବଧି ବର୍ତ୍ତମାନ ତା ଭିତରୁ 4-5ଟା ବୋଧେ ପୁରା ରଷ୍ଟ ହେଇଗଲାଣି। ତାକୁ ବି ପଞ୍ଚାୟତ ତରଫରୁ କୌଣସି ପ୍ରକାର ମରାମତି କରାଯାଉନାହିଁ, ଯଦିଓ 2ଟା ଟିୱେଲ୍ ଚାଲୁ ରହିଛି। ସେଥିରେ ଯେତିକି ପାଣି ବାହାରୁଛି ସେତିକି ପାଣି ଯଥେଷ୍ଟ ହେଉନାହିଁ, ତ ପଞ୍ଚାୟତ ତରଫରୁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ତିଆରି ହୋଇଛି। ସେ ତାର ପାଣି ଟାଙ୍କିର ପାଇପ୍ ମଧ୍ୟ ଆମର ଗାଁ ଭିତରକୁ ଆସିନାହିଁ। 15 ନମ୍ବର ୱାର୍ଡ଼ର ଗାଁ ଭିତରକୁ ମଧ୍ୟ ପାଣି ପାଇପ୍ କନେକ୍ସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ। କୁରୁଣ୍ଟା ଆର୍ଡି ରୋଡ଼୍ ଯେଉଁ ତିଆରି ହେଲା, ଗଣ୍ଡିବେଡ଼ କୁରୁଣ୍ଟା ଆର୍ଡି ରୋଡ଼୍, ସେତେବେଳେ ସେ ମେସିନ୍ ଲଗାଇ ବହୁତ କିଛି ପାଇପ୍ ସେତେବେଳେ ଭାଙ୍ଗି ଯାଇଥିଲା। ତାକୁ ବି କୌଣସି ତରଫ ମାନେ ପ୍ରଶାସନ ତରଫରୁ ତାକୁ ବି କୌଣସି ପ୍ରକାରର ରିପେୟାରିଂ କରାଗଲାନି, ଯାହାଫଳରେ କି କ'ଣ ହେଲା, ଯେଉଁ କିଛି ଜାଗାରେ ବି ପାଣିର ବସିଛି ଷ୍ଟାଣ୍ଡ, ସେ ଷ୍ଟାଣ୍ଡରେ ମଧ୍ୟ 2 ବର୍ଷ ପାଖାପାଖି ହୋଇଗଲାଣି କୌଣସି ପ୍ରକାର ପାଣି ବାହାରୁ ନାହିଁ। ତ ବର୍ତ୍ତମାନ ଆଗକୁ ଖରାଦିନ ଆସୁଛି, ଗ୍ରାମବାସୀମାନେ ଯେଉଁ ବି ନିଜେ ନିଜେ ଟିୱେଲ୍ କିଛି ପକାଇଛନ୍ତି ସେଥିରେ ଠିକ୍ ସେ ପାଣି ବାହାରୁ ନାହିଁ। ପାନୀୟ ଜଳ ସମସ୍ୟା ନେଇ ପ୍ରଶାସନକୁ ଅନେକ ଥର ଜଣାଇଛନ୍ତି ଗ୍ରାମବାସୀ, ହେଲେ କୌଣସି ସୁଫଳ ନାହିଁ। ଅନ୍ୟପଟେ ସରପଞ୍ଚ ମଧ୍ୟ ସମାନ କଥା କହିଛନ୍ତି, ଅଭିଯୋଗ କଲେ କେହି ଶୁଣୁନାହାନ୍ତି। ସେପଟେ 2 ବର୍ଷ ପୂର୍ବରୁ ରାସ୍ତା କାର୍ଯ୍ୟ ବେଳେ ପାଇପ୍ ନଷ୍ଟ ହୋଇଯାଇଛି, ମରାମତି ପାଇଁ ଅର୍ଥରାଶି ଆସିଛି, ଟେଣ୍ଡର ପରେ ବହୁ ଶୀଘ୍ର କାର୍ଯ୍ୟ ହେବ ବୋଲି କହିଛନ୍ତି ବିଡିଓ। 3 ବର୍ଷ ପାଖାପାଖି ହୋଇଗଲାଣି, 2 ବର୍ଷରୁ 3 ବର୍ଷ ହେବ, କିନ୍ତୁ ସେଇଟା ଅଚଳ ହୋଇକି ରହିଛି। ଗୋଟେ ଦୁଃଖର କଥା, ମାର୍କୁଣାରୁ ଗଣ୍ଡିବେଡ଼ ଯେଉଁ ରାସ୍ତା ପ୍ରଶସ୍ତିକରଣ ହେଲା ସେଥିରେ ଯେଉଁ ପାଇପ୍ ସବୁ ଲାଗିଥିଲା ସେସବୁ ନଷ୍ଟଭ୍ରଷ୍ଟ ହୋଇଗଲା। ତାପରେ ଆମେ ଅନେକ ଥର ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ରୂପାୟନ ହୋଇନାହିଁ। ଯେ ବସୁଧା ଯୋଜନାର ଯେଉଁ ପାଣି ପାଇପ୍ଟା ଆମର ଗଣ୍ଡିବେଡ଼, ପାର୍ବତୀପୁର, ମାଟିଆଳପଦା 3ଟା ଗ୍ରାମକୁ ନେଇକି ଆମର ପାଣି ଚାଲିଥିଲା, କିନ୍ତୁ ଯେତେବେଳେ ଗଣ୍ଡିବେଡ଼ରୁ ମାର୍କୁଣା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ହେଲା ସେତେବେଳେ ସେ ପାଇପ୍ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଯେଉଁଟାକି ଗଣ୍ଡିବେଡ଼ରୁ ମାଟିଆଳ ପର୍ଯ୍ୟନ୍ତ ଯାଇଛି। ତା ସହିତ ବି ଆମର ଗଣ୍ଡିବେଡ଼ ପ୍ରାଇମେରୀ ସ୍କୁଲ, ମେଡ଼ିକାଲ ଏବଂ ଜଗନ୍ନାଥ ମନ୍ଦିରକୁ ଯେଉଁ କନେକ୍ସନ୍ ଯାଇଥିଲା ଗଣ୍ଡିବେଡ଼ ଗାଁର ଗୋଟେ ପାର୍ଟ ମଧ୍ୟ ଏହା ବ୍ୟାଘାତ ହୋଇଛି। ଯେଉଁଟାକି ଲାଷ୍ଟ 2 ବର୍ଷ ପୂର୍ବରୁ ଆମର ଔପଦା ଆଉ ମାର୍କଣା ଯେଉଁ ରାସ୍ତା ତିଆରି ହୋଇଥିଲା ସେହି ସମୟରେ ସେଇଟା ଭାଙ୍ଗି ଯାଇଛି ପାଇପ୍ ଲାଇନ୍ଟି, ଏବଂ ତା'ର ରିପେୟାରିଂ ପାଇଁ ଫଣ୍ଡସ୍ ମଗା ଯାଇଥିଲା, ଫଣ୍ଡସ୍ ଆସିଯାଇଛି, ଏବଂ RWSS ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବାଲେଶ୍ୱର ଟେଣ୍ଡର କଲା ପରେ ଯେତେ ଶୀଘ୍ର ଟେଣ୍ଡର ଫାଇନାଲାଇଜେସନ୍ ହେବ ତାପରେ ଆମେ ୱାର୍କ ପ୍ରୋଗ୍ରେସ୍ କରିବୁ, ବହୁତ ଶୀଘ୍ର କାମ କରିବୁ। ଦିନକୁ ଦିନ ଖରା ବଢ଼ୁଥିବା ବେଳେ ପାନୀୟ ଜଳ କଷ୍ଟକୁ ଦ୍ୱିଗୁଣିତ କରିଛି, ଏମିତିରେ ପ୍ରଶାସନ କାନରେ କେବେ ପଡ଼ୁଛି ଲୋକଙ୍କ ଗୁହାରି ତାହା ଉପରେ ନଜର। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।